ଆଜିର ଭିଡ଼ିଓଟିରେ ଆମେ ଆଣିଛେ ଗୋଟିଏ ଓଡ଼ିଆ ରଚନା ରଚନାଟି ହେଉଛି ଅଂଶୁଘାତ ଓ ତା'ର ପ୍ରତିକାର ଆସ ଅଭ୍ୟାସ କରିବା ଉପକ୍ରମରେ ଲେଖିବା ମଧୁସ୍ରାବୀ ବାସନ୍ତୀ ପରିବେଶର କାନ୍ତକମନୀୟ ଶୋଭାଶ୍ରୀକୁ ଅବଲୁଣ୍ଠିତ କରି ଋତୁଚକ୍ର ସାମ୍ବତ୍ସରିକ ପରିକ୍ରମଣ ମାଧ୍ୟମରେ ଧରାଙ୍ଗନରେ ଅବତରଣ କରେ ରୁକ୍ଷ ନିରସ ଶୁଷ୍କ ନିଷ୍ଠୁର ଗ୍ରୀଷ୍ମ ଋତୁ ନିଦାଘର ନିର୍ମମ ଆଗମନ ସହ ମାର୍ତଣ୍ଡ ସ୍ୱୀ ସହସ୍ର କରଜାଳରେ ସଜୀବ ସୃଷ୍ଟିକୁ ତୃଷାର୍ଥ ଘର୍ମାକ୍ତ ଓ ବ୍ୟଥାଶିକ୍ତ କରି ପରିବେଶକୁ କ୍ଳାନ୍ତ ବ୍ୟଥିତ ତଥା ପୀଡ଼ିତ କରିଦିଅନ୍ତି ରୌଦ୍ରତାପର ଅସହ୍ୟ ଜ୍ୱାଳାରେ ଲୋକମାନେ ଅଂଶୁଘାତର ଶିକାର ହୁଅନ୍ତି କୋଟେସନ୍ ଗୋଟିଏ ଦେବା ସୂର୍ଯ୍ୟର ଉତ୍ତାପ ବଢ଼ିଗଲା ପରେ ହୋଇଥାଏ ଅଂଶୁଘାତ ଦିନ ଆଠଟାରୁ ଜନପ୍ରାଣୀ ସବୁ ହୋଇଥାନ୍ତି ଭିତତ୍ରସ୍ତ କ୍ରମେ ଦିନ ବଢ଼େ ତାପ ମଧ୍ୟ ବଢ଼େ ବାହାରି ନ ହୁଏ ଘରୁ ଯଦିବା ବାହାରୁ ଅସହ୍ୟ ତାପରେ ଅଂଶୁଘାତେ ଆମେ ପଡ଼ୁ ଯଦିବା ବାହାରୁ ଅସହ୍ୟ ତାପରେ ଅଂଶୁଘାତେ ଆମେ ପଡ଼ୁ ଏମିତି ଆମେ ଉପକ୍ରମଟି କୋଟେସନ୍ ଦ୍ୱାରା ଲେଖିସାରିବା ତାହେଲେ କୋଟେସନ୍ ଦେଇ ଲେଖିଲେ ଉପକ୍ରମ ଟିକିଏ ଭାଷା ଏବଂ ଉଦ୍ଧତାଂଶ ଦେଇ ଲେଖିଲେ ଭଲ ନମ୍ବର ଆସେ যেত বেড়ে পরীক্ষক দেখো ইম্প্রেসন আসে ভালো নম্বর পাই তো এইভাবে ভাবে কোটেসন দিয়ে তুমি অভ্যাস করব তা যা পরবর্তী পয়েন্টে আমি কে লেখা দেখবা অংশঘাতর কারণ সেখানে পৃথিবী সূর্যক উতাপ এবার দিনকু দিন বড় লাগি বিশেষ করে গ্রীষ্ম ঋতুের এই উত্তাপ চরম সীমায় পঁচি অংশুঘাতর রূপ নিয়ে ଏଥିପାଇଁ ନିମ୍ନଲିଖିତ କାରଣମାନ ଦାୟୀ ତାକୁ ପଏଣ୍ଟ କରି ଲେଖିଛେ ୱାନ୍ ଟୁ ଥ୍ରୀ ବା ଏକ ଦୁଇ ତିନି ଚାରି କରି ଏକରେ ଅଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି ଦୁଇରେ ବୃକ୍ଷ ଛେଦନ ଓ ଜଙ୍ଗଲ କ୍ଷୟ ତିନିରେ ଅଧିକ ଯାନବାହନ ଚଳାଚଳ ଚାରିରେ ସହରୀକରଣ ଓ କଂକ୍ରିଟ୍ ରାସ୍ତା ନିର୍ମାଣ ପାଞ୍ଚରେ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ଛଅରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯେଉଁଟା ଆମେ ଏସି କହୁଛୁ ତା'ର ବହୁଳ ବ୍ୟବହାର ସାତରେ ରଖିଛେ କ୍ଷେପଣାସ୍ତ୍ର ପରୀକ୍ଷଣ ଆଠରେ ଯୁଦ୍ଧରେ ରାସାୟନିକ ଓ ଅଣୁଅସ୍ତ୍ରର ପ୍ରୟୋଗ ତାପରେ ଆମେ ରଖିଛେ ଅଂଶୁଘାତର ପ୍ରଭାବ ସୂର୍ଯ୍ୟଙ୍କ ଉତ୍ତାପ ଅନେକ ସ୍ଥାନରେ ପ୍ରାୟ ଚାଳିଶ ଡିଗ୍ରୀ ଉର୍ଦ୍ଧ୍ୱରେ ରହି ଅଂଶୁଘାତର ସମ୍ଭାବନା ସୃଷ୍ଟି କରେ ଦିନ ଆଠଟାରୁ ବାହାରକୁ ବାହାରି ହୁଏ ନାହିଁ ଅଧିକ ଉତ୍ତାପରେ ବାହାରକୁ ଗଲେ ଖୁବ୍ ଝାଳ ଦେହରୁ ବହିଯାଇ ଦେହର ଜଳୀୟ ଅଂଶର ପରିମାଣ କମିଯାଏ ଫଳରେ ଲୋକେ ଅଂଶୁଘାତର ଶିକାର ହୁଅନ୍ତି ତୁରନ୍ତ ଚିକିତ୍ସା ନ ପାଇଲେ ମୃତ୍ୟୁମୁଖରେ ପଡ଼ନ୍ତି ତାପରେ ଗୋଟିଏ ପଏଣ୍ଟ ରଖିଛି ଅଂଶୁଘାତର ଲକ୍ଷଣ ଦେହରୁ ଜଳୀୟ ଅଂଶ କମିଯିବା ମୁଣ୍ଡ ବୁଲାଇବା ଚାରିଆଡ଼ ଅନ୍ଧାର ଦେଖାଯିବା ହାଲିଆ ଲାଗିବା ଅଚେତ ହୋଇପଡ଼ିବା ଆଦି ଅଂଶୁଘାତର ଲକ୍ଷଣମାନ ରୋଗୀ ଦେହରେ ବା ଲୋକମାନଙ୍କ ଦେହରେ ଦେଖା ଦେଇଥାଏ ପରବର୍ତ୍ତୀ ପଏଣ୍ଟ ଆମେ ରଖିଛେ ସଚେତନତା ବା ନିରାକରଣ ସେଥିରେ ଲେଖିବା ଅଂଶୁଘାତରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆମକୁ ନିମ୍ନ ପଦକ୍ଷେପ ଗୁଡ଼ିକ ନେବାକୁ ହେବ ତାକୁ ମଧ୍ୟ ଏକ ଦୁଇ କରିଛି ମନେ ରଖିବାକୁ ସହଜ ହେବ ଏମିତି ଲେଖିଲେ ମଧ୍ୟ ଭଲ ନମ୍ବର ଆସିବ ପ୍ରଥମେ ଲେଖିଛେ ଏକରେ ଟାଣ ଖରାରେ ବାହାରକୁ ବାହାରିବା ନାହିଁ ଦୁଇରେ ଲେଖିଛେ ଖାଲି ପେଟରେ ବାହାରକୁ ଯିବା ନାହିଁ ତିନିରେ ଲେଖିଛେ ଜରୁରୀ କାର୍ଯ୍ୟରେ ବାହାରକୁ ଯିବାକୁ ଥିଲେ ପାଦରେ ଜୋତା ଓ ମୁଣ୍ଡରେ ଛତା ବ୍ୟବହାର କରିବା ଚାରିରେ ଲେଖିଛେ ପତଳା ଓ ସୂତାର ପୋଷାକ ପିନ୍ଧିବା ପାଞ୍ଚରେ ଲେଖିଛେ ମୁଣ୍ଡରେ ଓଦା ଗାମୁଛା ଟୋପି ଇତ୍ୟାଦି ବ୍ୟବହାର କରିବା ଛଅରେ ଅଛି ଆଖିରେ କଳା ଚଷମା ପିନ୍ଧିବା ସାତରେ ସାଙ୍ଗରେ ପାଣି ବୋତଲ ନେଇକରି ଯିବା ଆଠରେ ଅଛି ଯଦି ଶରୀରରେ ଅଂଶୁଘାତର ଲକ୍ଷଣ ହଠାତ୍ ଦେଖାଦିଏ ତେବେ ଯାତ୍ରା ସ୍ଥଗିତ ରଖି ଗଛତଳ ଛାଇରେ କିମ୍ବା ନିକଟସ୍ଥ ଘରେ ଆଶ୍ରୟ ନେବା ଯଦି ପାଖରେ କିଛି ଘର ଦ୍ୱାର ଥାଏ ସେଠିକି ଯାଇ ଆଶ୍ରୟ ନେବା ନଅରେ ରଖିଛେ ପ୍ରଚୁର ପରିମାଣରେ ପାଣି ପିଇବା ଦଶରେ ରଖିଛେ ଜରୁରୀ ପଡ଼ିଲେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶରେ ଚଳିବା ଏଗାରରେ ରଖିଛେ ଚାରିଆଡ଼େ ଖୋଲା ସ୍ଥାନମାନଙ୍କରେ ବୃକ୍ଷରୋପଣ କରିବା ବାରରେ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିବା ତେରରେ ଜମିରେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ପ୍ରୟୋଗ କରିବା ଚଉଦରେ ରଖିଛେ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା କରିବା ପନ୍ଦରରେ ରଖିଛେ ଅଣୁଅସ୍ତ୍ରର ପରୀକ୍ଷଣ କମାଇବା ଏମିତି ସବୁ ଅଛି ଆମର ନିରାକରଣ ପାଇଁ ପଦକ୍ଷେପ ବା ସଚେତନତା ଏମିତି ଆମେ ଅବଲମ୍ବନ କରିବା ଏବେ ଆସି ଆମେ ରଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛେ ଶେଷ କଥା ବା ଉପସଂାର ସେଥିରେ ଲେଖିବା ଅଂଶୁଘାତ ପାଇଁ ମନୁଷ୍ୟ ସମାଜ ସମ୍ପୂର୍ଣ୍ଣ ଭାବରେ ଦାୟୀ ସମ୍ପୂର୍ଣ୍ଣଟିଏ ଟିକିଏ ଭୁଲିଯାଇଛି ଠିକ କରେସନା କରିଦେବ ପିଲାମାନେ ଖାତାରେ ଲେଖିଲା ବେଳେ ଶାନ୍ତ କମନୀୟ ପ୍ରକୃତି ଆଜି ରୁକ୍ଷ ନିରସ ଓ ଅଶାନ୍ତ ହେବା ପଛରେ ମନୁଷ୍ୟର ଦୂରଦୃଷ୍ଟିର ଅଭାବ ରହିଛି ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆମ ସମସ୍ତଙ୍କୁ ଏବେ ସଚେତନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ଉତ୍ତପ୍ତ ପୃଥିବୀକୁ ବୃକ୍ଷ ଲଗାଇ ଶୀତଳ କରିବାକୁ ହେବ ତେବେ ଯାଇ ଆମ୍ଭେମାନେ ଶାନ୍ତିରେ ବସବାସ କରିପାରିବା ବା ଅଂଶୁଘାତ ଭଳି ରୋଗର କବଳରୁ ରକ୍ଷା ପାଇପାରିବା ଏହି ରଚନାଟି ପିଲାମାନେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ ଭିଡ଼ିଓଟିକୁ ଲାଇକ୍ କର ସାଙ୍ଗମାନଙ୍କୁ ମଧ୍ୟ ସେୟାର୍ କର ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ତା ଉପରେ ମଧ୍ୟ ଭିଡ଼ିଓ ଆଣିବା ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେ ପାଠପଢ଼ା ଭିଡ଼ିଓ ଗୁଡ଼ିକ ପାଇପାରିବ ରଚନା ଗୁରୁତ୍ୱପୂର୍ଣ୍ଣ ରଚନା ଯାହାକି ପରୀକ୍ଷାରେ ଆସେ ବାରମ୍ବାର ସେହିଭଳି ରଚନା ଗୁଡ଼ିକ ଅଛି ପାଇପାରିବ ଦରଖାସ୍ତ ପତ୍ର ଲେଖନ ବ୍ୟାକରଣ ଭିଡ଼ିଓ ମଧ୍ୟ ପାଇପାରିବ ତେଣୁ ପ୍ଲେଲିଷ୍ଟକୁ ଯାଇ ଏସବୁ ଦେଖ ତୁମ ପାଠ ପଢ଼ାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ପରୀକ୍ଷାରେ ଭଲ ନମ୍ବର ଆସିବ ପାଠ ପଢ଼ାରେ ମଧ୍ୟ ଆଗେଇ ପାରିବ ଆଉ ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ତାଙ୍କୁ ଦୟାକରି ଭିଡ଼ିଓଟିକୁ ସେୟାର କର ତାଙ୍କୁ ମଧ୍ୟ ଏହିଭଳି ଏଇ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ କହିଦିଅ ସେମାନେ ମଧ୍ୟ ରହିବେ ତୁମେ ରହିବ ଆମେ ରହିବା ସାଙ୍ଗ ହୋଇ ଆମେ ପାଠ ପଢ଼ିବା ଆଗକୁ ବଢ଼ିବା ଥ୍ୟାଙ୍କ ୟୁ